ପାଇଗଲେ କାଜୁ ଗଛ ଟଙ୍କା। ବୃକ୍ଷରୋପଣ ନାଁରେ ମହାଦୁର୍ନୀତି। ଦୁର୍ନୀତିର ଗନ୍ତା ଘର ପାଲଟିଛି କେନ୍ଦୁଝର ଜିଲ୍ଲା। ଜିଲ୍ଲାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ସଦର ବ୍ଲକ ସେଣ୍ଢକାପ ମୁଣ୍ଡୁଳି ସାହି 2021-22 ଆର୍ଥିକ ବର୍ଷରେ 12 ଜଣ ଚାଷୀ ସମୁଦାୟ 8 ହେକ୍ଟର ଜମିରେ 19 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାଜୁ ଚାରା ରୋପଣ କରିଥିଲେ। 2021 ଜୁନ 17 ତାରିଖରେ ମନରେଗା ଯୋଜନାରେ କାଜୁ ଚାରା ରୋପଣ ଆରମ୍ଭ ହୋଇଥିଲା। ଅଣକୁଶଳୀ ଶ୍ରମିକ ମଜୁରୀ ବାବଦରେ 3,02,705 ଟଙ୍କା ଏବଂ ବ୍ୟବହୃତ ଉପକରଣ ବାବଦରେ 2,43,802 ଟଙ୍କା, ମୋଟ 5,46,507 ଟଙ୍କା ଖର୍ଚ୍ଚ ହୋଇଛି। ମାତ୍ର ଦେଖନ୍ତୁ ଏହି ପଡ଼ିଆକୁ, ଏଠାରେ ବୃକ୍ଷର ଚିହ୍ନ ବର୍ଣ୍ଣ ବି ନାହିଁ। ଯେଉଁ ସବୁ ବୃକ୍ଷରୋପଣ କରାଯାଇଥିଲା ତାହା ଉଜୁଡ଼ି ଯାଇଛି। ବହୁତ ଯାଇଥିଲା, ଆମେ କାମ କରିଛୁ, ପଇସା ମୁଣ୍ଡକୁ ଆଇନାହିଁ। ଆଉ କ'ଣ ଗଛ ଲାଗିଥିଲା? କାଜୁ ଗଛ। କେତେ ଲାଗିଥିଲା? 1700 ଗଛ ଲାଗିଥିଲା। ଏଠି ସେଠି ଏମିତି କରି ବାଣ୍ଟି ହେଇକରି ଗୁଡ଼ା ଯେ ଯାହା ଯେ ପଟା ଜାଗା ଘରେ, ଆଉ ଆମେ କାମ କରିଥିଲୁ ଆଉ ପଇସା ଆମକୁ ଦେଇନାହିଁ। ଏନା ପର୍ଯ୍ୟନ୍ତ ବି ଆମେ ପଇସା ପାଇପାରି ନାହିଁ। କେତେ ଦିନ କାମ କରିଥିଲୁ? ପାଇ 15 ସପ୍ତାହ, 16 ସପ୍ତାହ, କିଏ 10 ସପ୍ତାହ ଏମିତି କାମ କରିଛନ୍ତି। ଆଉ କାମ କରିକିରି ଆଉ ପଇସା ପାଇଲୁ ନାହିଁ। ଆଉ ଗଛ ତ ଲଗା ହେଲା ସତ, ସାର ଦିଆ ହେଲା ନାହିଁ, ତା'ପରେ ତା'ର ଯୋଗାଣ ରକ୍ଷଣ ନାହିଁ, କିଛି ନାହିଁ। ତା'ପରେ ଆଉ କ'ଣ, ତା'ପରେ ଗାଈ ବଳଦ ବି ଚରେଇଦେଲେ, ଆଉ ଗଛ କେଉଁଠି ରହିବ? ଟଙ୍କା ଯିଏ କାମ କରିଛନ୍ତି ବି ପଇସା ପାଇନାହିଁ ଏପର୍ଯ୍ୟନ୍ତ। ବର୍ଷେ ହେଲା, ଅଗଷ୍ଟକୁ ଅଗଷ୍ଟ ବର୍ଷେ ହେଲା। ତା'ପରେ ପଇସା ସେମାନେ ଖାଇଦେଇଥିବେ ଅଲଗା ଆକାଉଣ୍ଟରେ ଉଠେଇକି। ଗତ 2-3 ବର୍ଷ ମଧ୍ୟରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକରେ ଶହ ଶହ ଚାଷୀଙ୍କର ହଜାର ହଜାର ହେକ୍ଟର ଜମିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କଲମୀ କାଜୁ ଚାରା ରୋପଣ କରାଯାଇଛି। ଉଦ୍ୟାନ ବିଭାଗ କର୍ମଚାରୀ ଓ ଅଧିକାରୀ କଲମୀ କାଜୁ ଗଛ ରୋପଣ କରିବା ପରେ ସେମାନଙ୍କ ଦାୟିତ୍ୱ ସାରିଦେଇଛନ୍ତି। କାଗଜ କଲମରେ ଯେତିକି ସଂଖ୍ୟା ଦେଖାଯାଇଛି ବାସ୍ତବ କ୍ଷେତ୍ରରେ ଶୂନ୍ୟ। କାଜୁ ଲଗାଯାଇଥିବା ଜମି ପଡ଼ିଆ ପଡ଼ିଛି ଏବଂ ସେଠାରେ ଗୋରୁ ଓ ଛେଳି ଚରୁଛନ୍ତି। ଅନ୍ୟପଟେ କିଛି ଶ୍ରମିକ ସେମାନଙ୍କ ମଜୁରୀ ମଧ୍ୟ ପାଇନଥିବା ଅଭିଯୋଗ ହୋଇଛି। 12 ସପ୍ତାହ କାମ କରିଥିଲି ମୁଁ, 9,000 ଟଙ୍କା ନି ପାଇଛି, ଆଉ ପାଇନି। ମୋର ଆଉ 6,000 କେତେ ପାଇବାର ଅଛି, ମୋତେ ପଇସା ଦେଇନି। ସେମାନେ କହୁଛନ୍ତି ଯେ ନାଇଁ ଆଉ ପଇସା, ହଁ ପରେ ଦେବା ପରେ ଦେବା ବୋଲି ବୋଲି ଆମକୁ ରଖିଛନ୍ତି ଏମିତି। ଆଉ ବର୍ଷେ ହେଇଗଲାନି। କାଜୁ ଗଛ ନାମରେ ଚାଷୀଙ୍କୁ ହରିଲୁଟ କଲା କେନ୍ଦୁଝର ଉଦ୍ୟାନ ବିଭାଗ। ନା ଚାଷୀ ତାଙ୍କ ଲାଭ ଉଠାଇ ପାରିଲେ, ନା ନିୟୋଜିତ ଶ୍ରମିକ ତାଙ୍କ ପ୍ରାପ୍ୟ ପାଇଲେ। କିନ୍ତୁ କ୍ୟାମେରା ଆଗରେ ଚୁପ୍ ରହୁଛନ୍ତି କର୍ତ୍ତୃପକ୍ଷ ବିଭାଗ। ଦେଖାଯାଉ, ସମୟ ହିଁ କହିବ କେବେ ଚାଷୀ ଏବଂ ଶ୍ରମିକ ତାଙ୍କର ପ୍ରାପ୍ୟ ପାଇପାରୁଛନ୍ତି। କେନ୍ଦୁଝର ଜିଲ୍ଲା ଉଦ୍ୟାନ ବିଭାଗ ସମ୍ମୁଖରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସ୍ୱର୍ଣ୍ଣମ ଅର୍ଗସ ନେଉଛି।